ଆପଣମାନେ ଜାଣି ରଖିବା ଦରକାର କେଉଁମାନେ ଅଣ୍ଡା ଖାଇପାରିବେ, କେଉଁମାନେ ନାହିଁ। କେଉଁମାନେ ଖାଇପାରିବେ ନାହିଁ ହେଉଛି, ପ୍ରଥମେ ଯେଉଁମାନଙ୍କର ଏଗ୍ର ଆଲର୍ଜି ଅଛି, ସେମାନେ ଅଣ୍ଡା ଖାଇପାରିବେ ନାହିଁ। ଆଣ୍ଡ ଯେଉଁମାନଙ୍କ ଅଧିକ ଫ୍ୟାଟ୍ ଆଣ୍ଡ କୋଲେଷ୍ଟ୍ରୋଲ୍ ଅଛି, ସେମାନେ ଅଣ୍ଡାର କେଶର ଖାଇପାରିବେ ନାହିଁ। କିନ୍ତୁ ଅଣ୍ଡାର ହ୍ୱାଇଟ୍ ଯେଉଁଟା ଆଲବୁମିନ୍ ପୋର୍ସନ୍ଟା, ସେଇଟା ହେଉଛି ଆମର ପିଓର ଫର୍ମ ଅଫ୍ ପ୍ରୋଟିନ୍। ଆମେ ତାକୁ ନିଶ୍ଚିତ ଖାଇବା, କାରଣ ଆମର ଅଣ୍ଡାର ହୋଲ୍ ଏଗ୍ର ପ୍ରୋଟିନ୍ରୁ ମୋଷ୍ଟ ପାର୍ଟ ଆପଣଙ୍କ ଆଲବୁମିନ୍ରେ ରହୁଛି। ଆଣ୍ଡ ଆପଣଙ୍କର କେଶରରେ ରହୁଛି ସବୁ ପ୍ରକାର ଭାଇଟାମିନ୍ସ, ଯେଉଁଟା ଆମ ଦେହକୁ ନିହାତି ଦରକାର। ତ ଛୋଟ ଛୁଆମାନେ ପୁରା ଏଗ୍ ଖାଇପାରିବେ, ଇଭେନ୍ କେଶର ମଧ୍ୟ ପୁରା ଖାଇପାରିବେ। ତ ଅଣ୍ଡା ଦିନକୁ ଗୋଟେରୁ 2ଟା ରେକମେଣ୍ଡେଡ଼ ଥାଏ। ଯେଉଁମାନେ ଆଥଲେଟ୍ ଅଛନ୍ତି, ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଜିମିଂ କରୁଛନ୍ତି, ସେମାନେ ଦୁଇରୁ ତିନୋଟି ଏଗ୍ର ହ୍ୱାଇଟ୍ ଖାଇପାରିବେ ଆଣ୍ଡ କେଶରଟାକୁ ଆଭଏଡ଼ କରିବେ, କାରଣ ସେଥିରେ ଫ୍ୟାଟ୍ ଆଣ୍ଡ କୋଲେଷ୍ଟ୍ରଲ୍ ଲେଭେଲ୍ ଆପଣଙ୍କର ବଢ଼ିଯାଇପାରେ। ଆଣ୍ଡ ଯେଉଁମାନେ ଏଜେଡ଼ ପର୍ସନ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଅଣ୍ଡା ଖାଇବା ଦରକାର, କାରଣ ମସଲ୍ ଆପଣଙ୍କର ଠିକ୍ ରହିବ। ଛୋଟ ଛୁଆମାନଙ୍କ ଅଣ୍ଡା ଖାଇଲେ ବ୍ରେନ୍ ଠିକ୍ ରଖିବ। ଆଣ୍ଡ ଅଣ୍ଡାରେ ଯେଉଁ ଫ୍ୟାଟ୍ ଅଛି, ସେ ଆମ ନର୍ମାଲ୍ ଏଜ୍ ଗ୍ରୁପ୍ ପାଇଁ ଫ୍ୟାଟ୍ଟା ଆମ ଦେହରେ ହେଲ୍ଦି ସ୍କିନ୍ ପାଇଁ କାମ କରେ। ତ ଅଣ୍ଡାର ଯେଉଁ ପୋର୍ସନ୍ ହ୍ୱାଇଟ୍ ଆଉ ୟେଲୋ ପୋର୍ସନ୍, ଦୁଇଟାରେ ଅଲଗା ଅଲଗା ନ୍ୟୁଟ୍ରିଏଣ୍ଟସ୍ ଅଛି। ତ ଆପଣଙ୍କୁ ଯଦି ପ୍ରୋଟିନ୍ ଦରକାର, ଆପଣ ଏଗ୍ର ହ୍ୱାଇଟ୍ ଖାଇପାରିବେ। ଯଦି ଆପଣଙ୍କୁ ହୋଲ୍ ଏଗ୍ର nutrients, vitamin A, D, E, K, vitamin B ଯାହା ବି ଦରକାର, ଆପଣ କେଶର ଖାଇବାକୁ ଭୁଲିବେନି।